ଆଗରୁ ପ୍ରତାପ ଜେନା ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଏସ୍ଡିଜେଏମ୍ ସାଲେପୁର ସେ ମଧ୍ୟ ଏ ସମ୍ପର୍କରେ ତାଙ୍କୁ ଯେଉଁ 13 ଜଣ ମୁଦଲା ଥିଲେ ସେ ମୁଦଲା ଭିତରୁ ତାଙ୍କୁ ଯେହେତୁ ତାଙ୍କୁ ବାଦ୍ ଦିଆ ହୋଇଥିଲା ସେ ଦୃଷ୍ଟିକୋଣରୁ ଏସ୍ଡିଜେଏମ୍ ସାଲେପୁର ତାଙ୍କୁ ଇନ୍କ୍ଲୁଡ଼୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସିକି ତଦନ୍ତ କରିବା ପାଇଁ ଦେଇଥିଲେ କିନ୍ତୁ ସେ କଥା ହୋଇନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସୁଖର କଥା ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ମୁଦା କରିବା ପାଇଁ 302 ସହିତ ତାଙ୍କର ଯେଉଁ ଅପରାଧିକ କାର୍ଯ୍ୟ ସେ କଥାକୁ ତଦନ୍ତ କରିବା ପାଇଁ ଏବଂ ତାଙ୍କୁ ମୁଦଲା ହିସାବରେ ନେବା ପାଇଁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଥିରେ ଯିଏ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସମର୍ଥକମାନେ ଭିତତ୍ରସ୍ତ ହୋଇଛନ୍ତି ଏବଂ ସେମାନେ ତାଙ୍କର ଲୋକପ୍ରିୟତା ହ୍ରାସ ହୋଇଛି ସାଧାରଣ ଭାବରେ ଲୋକଙ୍କ ପ୍ରତି ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ହୋଇଛି ଏ କଥା ଆଜି ସ୍ୱଷ୍ଟ ପ୍ରମାଣିତ ହୋଇଛି ଏବଂ ସେଇଥିପାଇଁ ଭୋକ ବିକଳ ତାଟିଆ କାମୁଡ଼ିଲା ଭଳି ସେମାନେ ମାର ଭଣ୍ଡାରୀ କୁମାର ଯେଉଁମାନେ ଗରିବ ଲୋକ ସେମାନେ ଯେଉଁମାନେ ତାଙ୍କ ନ୍ୟାଯ୍ୟ ହକ୍ ପାଇଁ ଦାବି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କୁ ଗୋଡ଼ିକି ବାଡ଼ଉଛନ୍ତି ସେମାନଙ୍କୁ ଭଙ୍ଗାଇବା ପାଇଁ ଚେଷ୍ଟା କରୁଛନ୍ତି ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଅତ୍ୟନ୍ତ ନିନ୍ଦନୀୟ ଏବଂ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଯିଏ 302 ଦଫାରେ ସମ୍ପୃକ୍ତ ହେଲେଣି ଯିଏ ପଞ୍ଚାୟତରାଜ ବ୍ୟାପାରରେ ଗଭୀର ଘୋଟାଲା କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ ତାକୁ ଦେଖିବାକୁ ଓଡ଼ିଶା ବାକି ରହିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।